कोण जाइछन्ति बे सेमाने तुमको केतळु कहिथिला न मागुतो नै रे हमको हां घंटे कोड़ी रे रे हां ଏବେ ଦିଟା ଉପରେ ହେଲାଣି ତାଙ୍କେ ପୁରା ରାଗିକି ତାତିକି କୁଆଡେ ଗଲେଣି ମତେ ପଇସା ମାଗୁଥିଲେ ଯେ ମୁଁ ଦେଲିନି ବୁଝିଲୁ सत कहछ ना ହଁ का तम मारण खाइलो ତ ଦେହ ଛୋଇଲା ହାରିଆलो मदिया काण छौछ ଆଉ तमर बड़ के भाव अछि कि मदिया छौछ जे ନାଇଁ ଲୋ ତୋର ମୋର ଭାବ ନାହିଁ ଯେ ତାଙ୍କେ ମାଗୁଥିଲେ ମୁଁ ଦେଲିନି ଦେଇନ ନା? ନାଇଁ ବନ୍ଧାରେ ଯାଇଛି ତୁ ଧୋଇ ହବାକୁ सत ହଁ ଯା ଖୁଜି ଖୁଜି ଯା ସେପଟକୁ